ଜିଏସ୍ଟି ଓ ତୈଳ ଦର ବୃଦ୍ଧି ପ୍ରତିବାଦରେ ସାରା ଦେଶ ବନ୍ଦ ଥିବାବେଳେ ନିଜ କର୍ତ୍ତବ୍ୟକୁ ଅଗ୍ରାଧିକାର ଦେଇ କାମ କରିଚାଲିଛନ୍ତି ଏହି ମହିଳା ଜଣକ। ଆଜ୍ଞା ହଁ, ଇଏ ହେଉଛନ୍ତି ସୋନପୁର ଜିଲ୍ଲା ବିନିକା ବ୍ଲକ ବାଉଁଶୁଣୀ ପଞ୍ଚାୟତର ସରପଞ୍ଚ ରୀନା ମହଲା। କରୋନା ସମୟରେ ଲକଡାଉନ୍ ଓ ସଟ୍ଡାଉନ୍ ଘୋଷଣା କରି ବେଶ୍ ଚର୍ଚ୍ଚିତ ଥିଲେ। ଖାଲି ଏତିକି ନୁହେଁ, ନିଜ ପଞ୍ଚାୟତବାସୀଙ୍କ ପାଇଁ ନିଜେ ଘରେ ମାସ୍କ ତିଆରି କରି ବାଣ୍ଟିଥିଲେ ମଧ୍ୟ। ନିଜ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତିର ବଜ୍ର ଶପଥ ନେଇ ଆଜି ସେ ବାଉଁଶୁଣୀ ପଞ୍ଚାୟତରେ ପ୍ରଥମ ଥର ପାଇଁ ଏକ ଆଦର୍ଶ ଖେଳ ପଡ଼ିଆ ସମର୍ପଣ କରିଛନ୍ତି ଖେଳାଳିମାନଙ୍କର ଉଦ୍ଦେଶ୍ୟରେ। ତେବେ ଏହି ଉଦ୍ଘାଟନୀ ସମାରୋହରେ ବିନିକା ଚେୟାରମ୍ୟାନ୍ ଅଶୋକ କୁମାର ନନ୍ଦଙ୍କ ସମେତ ବିଭିନ୍ନ ପଦାଧିକାରୀ ଏବଂ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ତେବେ ଆପଣମାନଙ୍କୁ ଆମେ ସୂଚାଇ ଦେବାକୁ ଚାହୁଁ ଯେ 2 ବର୍ଷ ତଳେ ଏହି ପଞ୍ଚାୟତ ସୋନପୁର ଜିଲ୍ଲାର ବେଷ୍ଟ ପଞ୍ଚାୟତର ମାନ୍ୟତା ପାଇଥିଲା। ତେବେ ତାଙ୍କ କହିବା କଥା ଯେ ସେ ସବୁଦିନ ପାଇଁ ପଞ୍ଚାୟତବାସୀଙ୍କ ପାଇଁ ଅଛନ୍ତି ଆଉ ରହିବେ ମଧ୍ୟ।